11 ଜୁଲାଇ ସୋମବାର, ଚନ୍ଦ୍ରମା ଅଛନ୍ତି ଜ୍ୟେଷ୍ଠ ବିଛାରେ। ସୂର୍ଯ୍ୟ ଉଦୟ ସମୟ 5:14, ସୂର୍ଯ୍ୟାସ୍ତ 6:29। ଆଜିର ଶୁଭ ସମୟ ହେଉଛି 9:48ରୁ 11:25। ଆଜି ଅଛି ଆଷାଢ଼ ଶୁକ୍ଳ ଦ୍ୱାଦଶୀ, ସୋମ ପ୍ରଦୋଷ ବ୍ରତ ଅଛି। ଆଜି ଶ୍ରୀଜୀଉଙ୍କର ଅଧରପଣା ନୀତି ଅଛି। ଆଜି ଯୋଉ ଅଧରପଣା ହୁଏ, ଅଧରପଣାକୁ ଭଗବାନଙ୍କର ପ୍ରସାଦକୁ ସମସ୍ତେ ଖାଇବା ପାଇଁ କି ଲାଳାୟିତ ଥାଆନ୍ତି ବା ସମସ୍ତେ ଚାହାନ୍ତି, କୃତାର୍ଥ ଅନୁଭବ କରନ୍ତି। ଭଗବାନଙ୍କ ଜଗନ୍ନାଥଙ୍କ ପ୍ରସାଦ ମହାପ୍ରସାଦ, ଏ ପ୍ରସାଦକୁ ଖାଇଲେ ମୁକ୍ତି ମିଳିଥାଏ। ଆଉ ଏ ପ୍ରସାଦକୁ କେବଳ ମନୁଷ୍ୟ ନୁହେଁ, ଦେବଦେବୀ ମଧ୍ୟ ଚାହିଁଥାନ୍ତି। ଆଉ ଯୋଉମାନେ ସବୁ ଆତ୍ମା ମୃତ ଲୋକ, ସେମାନେ ମଧ୍ୟ ବି ଚାହାନ୍ତି, ସେମାନେ ବି ଆସନ୍ତି। ସେଥିପାଇଁ କି ଅଧରପଣା ନୀତି ହେଇଥାଏ। ଏ ଅଧରପଣା ନୀତିକୁ ସେମାନଙ୍କୁ ମଧ୍ୟ ମିଳିଥାଏ। ସେ କିଛି ଆତ୍ମା ବି ଆସନ୍ତି, ସେମାନେ ଏଇ ପବିତ୍ର ଜାଗାକୁ, ଯୋଉଟା କି ଏଇ ଜାଗାରେ ଆସିଲେ କାଳେ ମୁକ୍ତି ମିଳିଯିବ। ଆତ୍ମାଙ୍କର ଭିତରେ ଶକ୍ତି ଥାଏ, କୌଣସି ଜାଗାକୁ ଆସିପାରିବେ। ସେଥିପାଇଁ କି କିଛି ଆତ୍ମା ଯିଏ ସବୁ ଖରାପ କର୍ମ କରିକି ମରି ଯାଇଛନ୍ତି ଆଉ ତାଙ୍କର କେହି ଲୋକ ବି ନାହାନ୍ତି, ଶ୍ରାଦ୍ଧ ବି ହଉନି କିମ୍ବା ସେମାନଙ୍କର ବି କିଛି ଜନ୍ମ ବି ମିଳୁନି, ବହୁତ ଡେରି ଆସୁଛି ଜନ୍ମ ମିଳିବା ପାଇଁ କି, ଯୋଉ ଆତ୍ମା ଭଟକୁଛନ୍ତି ସେମାନେ ବି ଆସନ୍ତି। ଆଉ ସେମାନଙ୍କ ପାଇଁକି, ସେମାନଙ୍କର ମୁକ୍ତି ପାଇଁକି ଭଗବାନଙ୍କର ଏଇ ପ୍ରସାଦ ମଧ୍ୟ ଚଢ଼ାଯାଏ ଆଉ ସେମାନେ ବି ଖାଇଥାନ୍ତି। ଆପଣ ଆଜି ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ, ରୁଦ୍ରାଷ୍ଟକ ପାଠ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହବ। ଗୃହର ମୁଖ୍ୟ ଦ୍ୱାରରେ ଆଜି କିଛି କର୍ପୂର ଜଳ ଛିଡ଼କାନ୍ତୁ, କର୍ପୂର ଜାଳନ୍ତୁ, ବାସ୍ତୁ ଦୋଷ ଦୂର ହବ। କିଛି କାର୍ଯ୍ୟ ଅଛି, ସେ କାର୍ଯ୍ୟ କଲେ ଆପେ ଆପେ ସିଦ୍ଧି ହେଇଯାଇଥାଏ। କିଛି ବହୁତ ସୁନ୍ଦର ଭାବରେ ସାଧାରଣ କାର୍ଯ୍ୟ, ଛୋଟ କାର୍ଯ୍ୟ, ସେ ତାର ନିଜେ ସେ କାର୍ଯ୍ୟ ଇଟସେଲ୍ଫ ସିଦ୍ଧି ଆଣିଥାଏ ଆଉ ବହୁତ ଚେଞ୍ଜ କରିଦେଇଥାଏ ଲାଇଫଷ୍ଟାଇଲକୁ। ଯେମିତି ଆଜିଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଆପଣ ଯଦି ସର୍ବ ମହୌଷଧି ଜଳରେ ସ୍ନାନ କରିବେ, ସର୍ବ ମହୌଷଧି ପକେଇବେ, ତା ଦେହରେ ମନଶିଳା ପକେଇବେ, ବଚ ପକେଇବେ, ଟିକେ ଜଟାମାଂସି ପକେଇବେ, ଚନ୍ଦନ ପକେଇବେ, ସେ ସବୁ ଆର ପାଉଡରକୁ ସବୁ ପକେଇକି ଯଦି ଏଇ ଜଳରେ ଆପଣ ସ୍ନାନ କରିବେ, ଆପଣଙ୍କର ବଡିର କାନ୍ତି ଆସିବ ବା ସୌନ୍ଦର୍ଯ୍ୟ ବୃଦ୍ଧି ହବ, ନିରୋଗ ରହିବେ, ବଡିର ଏନର୍ଜି ବା ଔରା ବହୁତ ବଡ ଚେଞ୍ଜ ହେଇଯାଏ। କିନ୍ତୁ ଆପଣ ସକାଳୁ ଗାଧେଇବେ, 6ଟା ଭିତରେ ଗାଧେଇବାକୁ ଅଛି। ଯଦି ସୂର୍ଯ୍ୟ ଉଦୟ ପୂର୍ବରୁ ଏଗୁଡାକ ଗାଧେଇଲେ ଦି ବେଷ୍ଟ, ବହୁତ ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। କିନ୍ତୁ ଆପଣ ଆଜିଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏଇ କାର୍ଯ୍ୟ କରିବେ, କଲେ ଆପଣଙ୍କର ମାଇଣ୍ଡ ଚେଞ୍ଜ ହବ, ବଡି ଚେଞ୍ଜ ହବ, ରାଗ କଣ୍ଟ୍ରୋଲ ହବ। ଆଉ ତା ସହିତ ଆପଣଙ୍କୁ କିଛି ବହୁତ ବଡ ଆପଣଙ୍କର ଚନ୍ଦ୍ରନିଷ୍ଠ, ଚନ୍ଦ୍ରଙ୍କ ସମ୍ବନ୍ଧିତ ଆଉ ବହୁତ ବଡ ବି ଆପଣ ଫିଲ୍ କରିବେ, ଚେଞ୍ଜ ହବ, ଆରୋଗ୍ୟ ଲାଭ ହେଇଥାଏ। ସ୍ୱାସ୍ଥ୍ୟ ବିଜ୍ଞାନରେ ଅଛି, ଯୋଉଟା ସ୍ୱାସ୍ଥ୍ୟ ଆଷ୍ଟ୍ରୋଲୋଜିକାଲି ଅଛି, ଆପଣ ସ୍ନାନ କଲେ ବହୁତ ଶୁଭ ହେଇଥାଏ। ଏ କାର୍ଯ୍ୟ କରିପାରିବେ। ଆଉ ସେମିତି ବି କିଛି କାର୍ଯ୍ୟ ଅଛି, ଯୋଉ କାର୍ଯ୍ୟ ଦ୍ୱାରା ଆପଣଙ୍କୁ ଛୋଟ ଛୋଟ କାର୍ଯ୍ୟ କିନ୍ତୁ ବହୁତ ବଡ ରେଜଲ୍ଟ ଦେଇଥାଏ। ଯେମିତି ଏଇ ପୂର୍ଣ୍ଣିମା, ଆଷାଢ ପୂର୍ଣ୍ଣିମା, ଆଷାଢ ପୂର୍ଣ୍ଣିମା ରାତିରେ ମ୍ୟାକ୍ସିମମ୍ ବର୍ଷା ହେଇଥାଏ। ଆଉ ଆଷାଢ ପୂର୍ଣ୍ଣିମାରେ ଅଳ୍ପ ବି ହଉ, ବର୍ଷା ତ ବହୁତ ହେଇଥାଏ, ବେଳେ ବେଳେ ରେୟାର ବର୍ଷା ହେଇନଥାଏ, କିନ୍ତୁ ଯଦି ବର୍ଷା ହେଲା ଅତ୍ୟନ୍ତ ଶୁଭ ହେଇଥାଏ। ଆଷାଢ ପୂର୍ଣ୍ଣିମା ରାତ୍ରରେ ବା ଦିନ ହଉ, ଯେତେବେଳେ ହଉ, ଆଷାଢ ପୂର୍ଣ୍ଣିମା ଦିନ ଆପଣ ବର୍ଷା ଜଳକୁ କଲେକ୍ଟ କରିବେ। ଏଇ ବର୍ଷା ଜଳକୁ ରଖିବେ ପୁରା। ଏଇ ବର୍ଷା ଜଳରେ ଯଦି ବହୁତ ହେଇ ମିଳିଗଲା ବହୁତ ଭଲ, ଯଦି ଅଳ୍ପ ମିଳିଲା ତା ଦେହରେ କିଛି ଆପଣ ସାଧା ଜଳ, ଗଙ୍ଗା ଜଳ ଭରିଦେବେ। ଯଦି ବହୁତ ମିଳିଲା ତ ବହୁତ ଶୁଭ ହେଇଥାଏ। ବର୍ଷ ପାଇଁ ବି ରଖିପାରିବେ ଆଷାଢ ପୂର୍ଣ୍ଣିମାର ବର୍ଷା ଜଳକୁ। ଆଷାଢ ପୂର୍ଣ୍ଣିମା ବର୍ଷା ଜଳ ଆଉ ଗୋଟେ ଶ୍ରାବଣ ପୂର୍ଣ୍ଣିମାର ମଧ୍ୟ ହେଇଥାଏ। ଏଇ ଆଷାଢ ପୂର୍ଣ୍ଣିମାର ବର୍ଷା ଜଳକୁ ଆପଣ କଣ କରିବେ, 108 ଧାରାରେ ମହାଦେବଙ୍କୁ ଅଭିଷେକ କରାଇବେ। ତା ଦେହରେ ଆପଣ ସବୁ ସୁଗନ୍ଧ ଫୁଲ ପକେଇବେ, ଗଙ୍ଗା ଜଳ ପକେଇବେ, ଚୁଆ ଚନ୍ଦନ ସବୁ ପକେଇକି ଏଇ ଜଳରେ 108 ଧାରା ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ 108 ଜପ କରିକି ଏଇ ଧାରାକୁ ମହାଦେବଙ୍କୁ ଅର୍ପଣ କରିବେ। ଆପଣଙ୍କର ନବଗ୍ରହ କୃପା ମିଳିଥାଏ, ଦୁର୍ଭାଗ୍ୟ ଦୂର ହେଇଥାଏ, ମହାଦେବଙ୍କ ଅଶେଷ କୃପା ପ୍ରାପ୍ତି ହେଇଥାଏ ଆଉ ଅନେକ ଶୁଭ ହେଇଥାଏ। ଇଏ ହଉଛି ଏଇଭଳି ଏମିତି କିଛି ଛୋଟ ଛୋଟ କାର୍ଯ୍ୟ ଅଛି, ଯୋଉ କାର୍ଯ୍ୟ ଦ୍ଵାରା ଆପଣଙ୍କର ଅନେକ କିଛି ରିମେଡି ଆପଣଙ୍କୁ ମିଳିଯିବ। ଆଉ ଗୋଟେ ବି ଆପଣଙ୍କୁ କହିପାରିବେ, ଯୋଉଟା କି ଯୋଉମାନଙ୍କର ମଙ୍ଗଳ ଭଲରେ ନଥାନ୍ତି, ପୂର୍ଣ୍ଣମୀ ଦିନ ଆପଣ ଏକ ଠୋଲାରେ ଦୀପକୁ ରଖିବେ, କିଛି କ୍ଷୀର ସର ହଉ ନହେଲେ କିଛି ମିଠା ସନ୍ଦେଶ କିମ୍ବା ମିଠା କ୍ଷୀରରେ ତିଆରି ହେଇଥିବା ତା ଦେହରେ ରଖିବେ, ଧଳା ଫୁଲ ରଖିବେ, ସିନ୍ଦୁର ରଖିବେ, ଦୀପକୁ ଜଳେଇବେ, ବହି ଯାଉଥିବା ପାଣିରେ ପ୍ରବାହିତ କରିବେ। ଆପଣ ଗୋଟେ ଦିନରେ କରିବେ ଆଉ ଏକ ଗୋଟେ ରାତିରେ କରିବେ, ଯାହାଦ୍ୱାରା କି ଯୋଉମାନଙ୍କର ମଙ୍ଗଳ ନିଚରେ ଅଛନ୍ତି, ବହୁତ ରାଗୁଛନ୍ତି, ଇମ୍ପଲସିଭ ଡିସିସନ ନଉଛନ୍ତି, ଚିଡୁଛନ୍ତି, ଭଙ୍ଗାରୁଜା କରୁଛନ୍ତି, ଆପଣ ଏଇ କାର୍ଯ୍ୟ କଲେ ବହୁତ ଶୁଭ ଫଳ ପ୍ରାପ୍ତି ହବ। ଯୋଉମାନଙ୍କୁ ମଧୁମେହ ରୋଗ ହଉଛି, ସେମାନଙ୍କର ଜାତକରେ ଶୁକ୍ର କିଛି ମହାଦଶା ଆସିଥିବ କିମ୍ବା ଶୁକ୍ର ନିଚରେ ଥିବେ କିମ୍ବା ଶୁକ୍ର ବକ୍ର ଥିବେ, ଶୁକ୍ରଙ୍କର ପ୍ରୋବ୍ଲେମ ହେଲେ ମଧୁମେହ ରୋଗ ହେଇଥାଏ। ତା ସହିତ ବିଭିନ୍ନ ବି କାରଣ ଅଛି, ମେଡିକାଲ ରିଲେଟେଡ କାରଣ ଅଛି, ଯୋଉମାନେ ବହୁତ ଟେନସନ ରୁହନ୍ତି କିମ୍ବା ହେରିଡିଟାରୀ ଥାଏ, ହେରିଡିଟାରୀ ଅଛି କିମ୍ବା ଖାଦ୍ୟ ଠିକ ଭାବରେ ଖାଆନ୍ତିନି, ଏସବୁ ମେଡିକାଲ ରିଲେଟେଡ ବହୁତ କାରଣ ଅଛି। ହେଲେ ବି ଆଷ୍ଟ୍ରୋଲୋଜିକାଲି ଶୁକ୍ର ଯୋଉମାନଙ୍କର ଜାତକରେ ଖରାପରେ ଥାଏ, ସେମାନଙ୍କୁ ମଧୁମେହ ରୋଗ ହେଇଥାଏ। ଏଇ ରୋଗ ହେଲେ ଆପଣ ସକାଳ ସମୟରେ ବେଲପତ୍ର ଆଉ ଗୋଲମରିଚ ଖାଇବେ। ମଧ୍ୟାହ୍ନ ସମୟରେ ଯାହା ବି ଖାଉଛନ୍ତି, ସେଇ ଖାଦ୍ୟ ଖାଇଲା ବେଳେ 3 ଥର ଫାଷ୍ଟ ଓମ୍ ଧନନ୍ତରୀ ନମ, ଓମ୍ ଧନନ୍ତରୀ ନମ, ଓମ୍ ଧନନ୍ତରୀ ନମ କହିବେ। ସନ୍ଧ୍ୟା ସମୟରେ ଜାମୁକୋଳି ଖାଇବେ କିମ୍ବା ଜାମୁକୋଳିର ମଞ୍ଜି ଯଦି ଥିବ ରଖିଥିବେ, ତାକୁ ଗୁଣ୍ଡ କରିକି ତାକୁ ଖାଇପାରିବେ। ଯଦି ନ ମିଳିଲା, ଜାମୁକୋଳିର ପତ୍ରକୁ ତାର ରସକୁ କିଛି ପିଇବେ। ଏଇଭଳି ଆପଣ ଯଦି 6 ମନ୍ଥ କରିବେ, ଆପଣଙ୍କର ଯେତେ ବି ପୁରୁଣା ଯାହା ବି ହଉ ନିରୋଗ ହେଇଯିବେ। ତା ସହିତ ଆପଣ ଖାଦ୍ୟକୁ ବି ତ କଣ୍ଟ୍ରୋଲ କରିବାକୁ ଅଛି। ଏ କାର୍ଯ୍ୟ କରିବେ। ଯିବା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଯଦି ଆପଣ କାହାକୁ ଅଶାନ୍ତି କରାଉଛନ୍ତି, ରିଟର୍ନ ଗିଫ୍ଟରେ ଆପଣଙ୍କୁ ଅଶାନ୍ତି ମିଳିବ। ଯଦି କାହାକୁ ଶାନ୍ତି ଦେଉଛନ୍ତି, ରିଟର୍ନ ଗିଫ୍ଟରେ ଆପଣଙ୍କୁ ଶାନ୍ତି ମିଳିବ।